କେଇଖଣ୍ଡ ବାଉଁଶ ଚାରିପଟେ ଟଣାଯାଇଛି ପଲିଥିନ୍। ଏହା ଉପରେ ପଡ଼ିଛି ଭଙ୍କା ତତରା ଟିଣ, ଆଉ ଏହା ତଳେ ଆଶ୍ରୟ ନେଉଛନ୍ତି ମଣିଷ। ଗରିବଙ୍କୁ ଘର ଯୋଗାଇ ଦେବା ପାଇଁ ସରକାରଙ୍କର ମାଳମାଳ ଯୋଜନା, ମାତ୍ର ଏହି ଦୃଶ୍ୟ ବୟାନ କରୁଛି ବାସ୍ତବତା। ଗୋଟିଏ କି ଦୁଇଟି ନୁହେଁ, ଏଭଳି ଏକାଧିକ ଘର କଡ଼କୁ କଡ଼ ରହିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଡୁକୁରା ବଡ଼ସାହି ରାସ୍ତା କଡ଼ରେ। ଏହି ରାସ୍ତା କଡ଼ର ମଣିଷମାନଙ୍କୁ ନା ମିଳିଛି ଜମି, ନା ମିଳିଛି ପଟ୍ଟା, ନା କୌଣସି ଯୋଜନା, ବିଜୁଳି, ପାନୀୟ ଜଳପେୟ ପହଞ୍ଚ। ଏମାନେ ଭୂମିହୀନ ପରିବାର। ଭୂମିହୀନଙ୍କୁ ଜାଗା ସହିତ ପଟ୍ଟା ଯୋଗାଇ ଦେବା ପାଇଁ ନିୟମ ରହିଛି, ମାତ୍ର ଏମାନଙ୍କ ପାଇଁ ସବୁକିଛି ଅପହଞ୍ଚ। ବର୍ଷେ ନୁହେଁ କି ଦୁଇ ବର୍ଷ ନୁହେଁ, 40 ବର୍ଷ ଧରି ଏଭଳି ଜୀବନ କାଟୁଛନ୍ତି ଏମାନେ। ଏଇଠି ରୋଷେଇ, ଏଇଠି ଖାଇବା, ଏଇଠି ଶୋଇବା, ଝାଟି ମାଟି କୁଡ଼ିଆରେ ଦିନ କାଟୁଥିଲେ ବି ପଡ଼ୁନି ସରକାରଙ୍କ ନଜର। ମୁଁ ଏଇଟା 40 ବର୍ଷ ହେଲାନି ଏଠି ଘର କରିକିନା ରହିଛି, ଝିଅ 3ଟା ଆଉ ପୁଅ ନାହିଁ। ମୋର ପୁଅ ଥିଲା ଯଦି 17 ବର୍ଷ ରିସ୍ପାର୍ଟ କରିଗଲା। ତାପରେ ସରକାରକୁ ତ ମୁଁ ଯାଇ କଲେକ୍ଟର ଅଫିସ୍ ଯାଇଥିଲି, ଖୁଣ୍ଟା ଯାଇଥିଲି, RI ଅଫିସ୍ ଯାଇଥିଲି। ଯେଠିକୁ ଯାଉଛି ତାମାନେ ସେମାନେ ମୋତେ କେଉଁଠିକୁ ପଠେଇ ଦେଉଛନ୍ତି, ହାଇ ନୂଆ ଗାଁ ନାଳ କଡ଼ରେ ଜାଗା ଦେଉଛନ୍ତି। ମୁଁ ସେଇଗୁଡ଼ାରେ ଯାଇକିନା ଚଳିପାରିବି ନା, ଚଳିପାରିବିନି। ମୋ ସ୍ୱାମୀ ଦେଖିଲା ବେଳକୁ ଖଟିଖିଆ, ମୁଁ ବି ଏଇ ନର୍ସରୀ ସାମ୍ନାରେ ରହିଛି, ତାମାନେ ସେଠି ଯାଇକିନା ଗଛପତ୍ର ଲଗେଇକିନା ଯାହା ହେଲେ ବି ଆମେ ଚଳିଯାଏ। ମୁଁ ଚାହେଁ ମୋର ଯେଠି ମୁଁ ତାମାନେ ଘର କରିକିନା ରହିଛି, ମୁଁ ସେଇ ଜାଗାରେ ମୋତେ ଟିକିଏ ଘର ଦିଆଯାଉ, କି ପାଣି ଟିକିଏ ଦିଆଯାଉ, କି ମୋର ସ୍ୱାମୀର ଭତ୍ତା ବି ଆଇନା ପର୍ଯ୍ୟନ୍ତ କିଛି ହେଇନାହିଁ। ଚାଲି ବୁଲି ପାରୁନି, ପଡ଼ି ରହିଛି, ଚାଉଳ ଫଳ କିଛି ମିଳୁନି, ଭତ୍ତା ବି ନାହିଁ। 12-13 ବର୍ଷ ହବ ଭତ୍ତା ନାହିଁ, ଗୋଟେ ଝିଅ ତ କେମିତି ଚଳୁଛ ବର୍ତ୍ତମାନ, ବାପା ମା ଯାହା ଦେଉଛନ୍ତି। ଫୁଟପାଥରେ ମଣିଷ, ରାସ୍ତା କଡ଼ର ମଣିଷ, ଏହି ଠାରେ ହିଁ କଟିଯାଉଛି ଜୀବନ। ବିକାଶ କ'ଣ ଏମାନେ ଜାଣନ୍ତି ନାହିଁ। ଦିନ ମଜୁରିଆ ଭାବେ କାମ କରନ୍ତି, ଯାହା ଆଣନ୍ତି ସେତିକିରେ ଦୁଇ ଓଳି ପେଟ ବି ପୂରେନି। ଏପରିକି ଦିବ୍ୟାଙ୍ଗଙ୍କୁ ଏଠାରେ ଭତ୍ତା ବି ମିଳୁନି। କୁନି ଶିଶୁ ହେଉ କି ବୃଦ୍ଧ, ଏଠାରେ ଏଭଳି ଦୟନୀୟ ଅବସ୍ଥାରେ ରହିଥାନ୍ତି। ଖରା ଦିନ ହେଉ କି ବର୍ଷା, ଜୀବନ ଏମାନଙ୍କ ପାଇଁ ପାଲଟିଯାଏ ଯାତନା। ସରକାର କ'ଣ ବୁଝିବ, ଏଇ ରାସ୍ତାରେ ତ ଯିବା ଆସିବା ସବୁ କିଛି ହେଉଛି, କିନ୍ତୁ ତଥାପି ଆମକୁ ଏଇ ପଲିଥିନ୍ ଗଲାବେଳକୁ କହୁଛନ୍ତି କ'ଣ ନା, ତମେ ଏଠିକା ନୁହଁ, ତମକୁ ପଲିଥିନ୍ ମିଳିବନି। ତ ଆମେ ସେମିତି ଚୁପ୍ ମାରିକି ରହିଛୁ, ସେଇ ପଲିଥିନ୍ ସରକାର ଜାଗାରେ କିଛି ବି ଦିଆ ହେବନି। ଟିକେଟ୍ ଜାଗା ହେଲେ ଦେଇଥାନ୍ତେ, ଆଉ ଏଇଟା ତ ସରକାରୀ ଜାଗା ନା, ସରକାରୀ ଜାଗା ନା, ଏଠି କିଛି ବି ମିଳିବନି ଆମକୁ। ସେଥିପାଇଁ ଏଇ ପଲିଥିନ୍ ତଳେ ରହିଛୁ, ଯାହା ହେଇଗଲାନି 30-40 ବର୍ଷ, କିନ୍ତୁ ତଥାପି ସରକାର ତରଫରୁ କିଛି ବି ସୁବିଧା ନାହିଁ। ସମସ୍ତଙ୍କ ମୁଣ୍ଡ ଉପରେ ଯାହାର ଜାଗା ବାଡ଼ି ଅଛି ତାଙ୍କ ମୁଣ୍ଡ ଉପରେ ଛାତ ଘର, ଆଉ ଭୂମିହୀନମାନଙ୍କୁ କ'ଣ ଦେଉଛନ୍ତି ସରକାର, କିଛି ତ ନାହିଁ। ଆମ ପାଇଁ କ'ଣ ଅଛି, କେବଳ ଆମକୁ ଏଇ ଦୁର୍ଦ୍ଦଶାର ଦୁଃଖ ଇଏରେ ଆମେ ମାନେ ରହି ଚାଲିଛୁ। ସମସ୍ୟା ଗରିବ ଲୋକ ଖଟି ଲେଖା ହେଉଛି, ଆଉ ଘର ତ କରି ହେଉନି, ହେଇଗଲାଣି 5 ବର୍ଷ। ଆଗରୁ ଥିଲେ ସେଠି ସେଠି ଏଇ ଯେଉଁ ହେଲା ବାତ୍ୟା, ଘର ଭାଙ୍ଗିଗଲା, ତାପରେ ଆସିକି ଏଠି ଜଣଙ୍କ ଘର ରହିଛ। ସୁବିଧା ଲାଇନ୍ ନାହିଁ, ପାଣିର ସୁବିଧା ନାହିଁ, ଘର ନାହିଁ, ଆମ ପାଇଁ କିଛି ସୁବିଧା କରିଦେଲେ ଭଲ ହେବ, ସେଇଟା ଆମର ଦରକାର। ସରକାର ଗରିବ ହିତାଧିକାରୀଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, ମାତ୍ର ପ୍ରକୃତ ହିତାଧିକାରୀଙ୍କ ପାଇଁ କିଛି ନାହିଁ। ରାସ୍ତା କଡ଼ର ଏହି ମଣିଷଙ୍କ ପାଖରେ କେବେ ପହଞ୍ଚିବ ଯୋଜନା, ତାହା ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।